ମାନେ ପଲିନୋମିଆଲର ଏହି ଅଧ୍ୟାୟରେ ତୁମମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ପଲିନୋମିଆଲର ବିଭାଜନ ପ୍ରକ୍ରିୟା ଏବଂ ଭାଗଶେଷ ଉପପାଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଭାଗଶେଷ ଶବ୍ଦ ଆମେ ଆଗରୁ ଶୁଣିଛୁ, ତୁମମାନଙ୍କୁ କ'ଣ ଏହି ଶବ୍ଦରୁ କିଛି ମନେ ପଡ଼ିଲା? ସାଧାରଣତଃ ଯଦି ଆମେ କୌଣସି ସଂଖ୍ୟାକୁ ବିଭାଜନ କରୁ ତେବେ ଆମକୁ ଭାଗଶେଷ ମିଳେ, ଏବଂ ସେହି ଭାଗଶେଷ କେତେବେଳେ ଶୂନ ମିଳେ ତ କେତେବେଳେ କୌଣସି ସଂଖ୍ୟା। ଯେମିତିକି ଆମେ 8କୁ 4ରେ ଭାଗ କଲେ ଭାଗଶେଷ 0 ମିଳେ, କିନ୍ତୁ ଯଦି ଆମେ 10କୁ 4ରେ ଭାଗ କରିବା ତେବେ ଭାଗଶେଷ 2 ମିଳେ। ଏହି ପ୍ରକ୍ରିୟାକୁ ଆମେ ଏମିତି ଦର୍ଶାଇ ପାରିବା, x ଇଜ୍ ଇକ୍ୱାଲ୍ ଟୁ 4×2+0 ଏବଂ 10 ଇଜ୍ ଇକ୍ୱାଲ୍ ଟୁ 4×2+2 ଏବଂ କହିପାରିବା ଯେ ଭାଜ୍ୟ ଇଜ୍ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏଠାରେ ଗୋଟାଏ କଥା ଧ୍ୟାନ ଦେବା ଉଚିତ ଯେ ଯଦି କୌଣସି ସଂଖ୍ୟା ଅନ୍ୟ କୌଣସି ସଂଖ୍ୟାକୁ ସମ୍ପୂର୍ଣ୍ଣ ବିଭାଜିତ କରେ ତେବେ ତାକୁ ଏହି ସଂଖ୍ୟାର ଉତ୍ପାଦକ କୁହାଯାଏ। ଯେମିତି ଏଠାରେ 4 8ର ଉତ୍ପାଦକ ଅଟେ। ଆମେ ପଲିନୋମିଆଲ ସହିତ ବି ଏହିପରି ବିଭାଜନ କରିପାରିବା। ପ୍ରଥମେ ଆମେ ଦେଖିବା ଯେ ଏକ ପଲିନୋମିଆଲକୁ ଏକଘାତୀ ପଲିନୋମିଆଲରେ କିପରି ବିଭାଜନ କରାଯାଏ, ତେବେ ଚାଲ ଆରମ୍ଭ କରିବା। ପଲିନୋମିଆଲ 3x²-7-5xକୁ x+1ରେ ବିଭାଜନ କରି ଭାଗଶେଷ ବାହାର କରିବା। ପ୍ରଥମେ ପଲିନୋମିଆଲକୁ ବଡ଼ରୁ ସାନ କ୍ରମରେ ଲେଖ, ଅର୍ଥାତ୍ ଉଚ୍ଚ ଘାତିରୁ ଆରମ୍ଭ କରି ଧ୍ରୁବକ ପର୍ଯ୍ୟନ୍ତ ସଜାଅ। ଏହାକୁ ଆମେ ଏବେ ଭାଗଶେଷ ପଦ୍ଧତି ଦ୍ୱାରା ସମାଧାନ କରିବାକୁ ଆରମ୍ଭ କରିବା। ଦ୍ୱିତୀୟ ଚରଣରେ ଆମେ କେବଳ ଭାଜ୍ୟକର ପ୍ରଥମ ପଦ ଏବଂ ଭାଜ୍ୟର ପ୍ରଥମ ପଦ ଉପରେ ଧ୍ୟାନ ଦେବା। ଏଠାରେ ଭାଜ୍ୟର ପ୍ରଥମ ପଦ 3x² ଅଟେ ଏବଂ ଭାଜ୍ୟକର ପ୍ରଥମ ପଦ x ଅଟେ। ଏବେ 3x² x ରେ ବିଭାଜନ କଲେ 3x ମିଳିବ। କେବଳ ଏହି ବିଷୟ ପ୍ରତି ଆମକୁ ସବୁବେଳେ ଧ୍ୟାନ ରଖିବାକୁ ହେବ। ଏବେ ଯଦି ଭାଗଫଳ ଜାଗାରେ 3x ରଖିବା ଏବଂ 3x ଭାଜ୍ୟକର ସମସ୍ତ ପଦ ସହିତ ଗୁଣନ କରିବା ତେବେ ଆମକୁ ମିଳିବ 3x²+3, ଯାହାକୁ ଆମେ ଭାଜ୍ୟରୁ ବିୟୋଗ କରିବା, ଯେପରି ସଂଖ୍ୟାଗୁଡ଼ିକ ସହିତ କରାଯାଏ, ଏବଂ ବିୟୋଗ କରିବା ସମୟରେ ପଦମାନଙ୍କର ଚିହ୍ନ ବଦଳିଯାଏ। ଏଠାରେ ଆମକୁ ମିଳିବ -8x। ଏବେ ଉପରେ ବଦଳିଥିବା ପଦକୁ ତଳକୁ ନେଇଯିବା, ଠିକ୍ ସେହିପରି ଭାବରେ ଯେପରି ଆମେ ସଂଖ୍ୟାଗୁଡ଼ିକ ପାଇଁ କରୁ। କହିପାରିବ କି ଏହାପରେ ଆମେ କ'ଣ କରିବା? ଏବେ ଆମେ ଧ୍ୟାନ ଦେବା x ଏବଂ -8x ଉପରେ। ଆମେ ବେଳେବେଳେ ଚିହ୍ନ ଉପରେ ଧ୍ୟାନ ଦେଇନଥାଉ, ତେଣୁ ଦୟାକରି ଚିହ୍ନ ଉପରେ ଧ୍ୟାନ ଦିଅ। ଏବେ ଆମେ ଏଠାରେ ଦେଖିବା -8x 8ରେ ବିଭାଜନ କଲେ କ'ଣ ମିଳୁଛି, ସେହି ସଂଖ୍ୟାଟି ହେଲା -8। ତେବେ ଏଠାରେ ଆମେ ଭାଗଫଳ ଜାଗାରେ -8 ଲେଖିବା ଏବଂ ଭାଜକର ସମସ୍ତ ପଦ ସହିତ ଏହାକୁ ଗୁଣିବା। ଏହାଦ୍ୱାରା ଆମେ ପାଇବା -8x-8, ଯାହାକୁ ବିୟୋଗ କଲେ ଭାଗଶେଷ ମିଳିବ 1। ଏବେ ଆମେ ଏହି ପ୍ରକାରରେ ଲେଖିବା, ଭାଜ୍ୟ ଇଜ୍ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ପିଲାମାନେ, ବିଭାଜନ ସେତେବେଳେ ସମାପ୍ତ ହେବ ଯେତେବେଳେ ଭାଗଶେଷର ଉଚ୍ଚତମ ଘାତ ଭାଜକର ଘାତରୁ କମ୍ ହେବ, ଅର୍ଥାତ୍ ଯଦି ଆମେ ଏକଘାତୀ ପଲିନୋମିଆଲରେ ବିଭାଜନ ପ୍ରକ୍ରିୟା କରୁ ତେବେ ଭାଗଶେଷ ଏକ ଧ୍ରୁବକ ପଲିନୋମିଆଲ ମିଳିବା ଦରକାର। ଏବେ ଆମେ ଆଉ ଏକ କାମ କରିବା, ପଲିନୋମିଆଲ p(x) ଇଜ୍ ଇକ୍ୱାଲ୍ ଟୁ 3x²-5x-7ରେ p(-1)ର ମାନ ବାହାର କରିବା। ଏବେ ଦେଖିବା କ'ଣ ମିଳୁଛି, ଆମକୁ ମିଳିଲା 1, ଯାହା ଆମକୁ ବିଭାଜନ ପ୍ରକ୍ରିୟାରୁ ମିଳିଥିବା ଭାଗଶେଷ ସହ ସମାନ ଅଟେ। ଏବଂ କେଉଁଠାରୁ ମିଳିଲା ଭାଗଶେଷ 1, ଯାହାକୁ ପଲିନୋମିଆଲର x ସ୍ଥାନରେ ପକାଯାଇଛି, ତାହା ମିଳିଲା ଭାଜକରୁ। ଏହା ହେଉଛି ଭାଗଶେଷ ଉପପାଦ୍ୟ ବା ରିମାଇଣ୍ଡର ଥିଓରମ୍। ପିଲାମାନେ, ମନେକର p(x) ଏକଘାତୀ କିମ୍ବା ବହୁଘାତୀ ପଲିନୋମିଆଲ ଅଟେ ଏବଂ ଏ ଏକ ବାସ୍ତବିକ ସଂଖ୍ୟା। ଯଦି ପଲିନୋମିଆଲ p(x)କୁ ଏକଘାତୀ ପଦ x-a ଦ୍ୱାରା ବିଭାଜନ କରାଯାଏ ତେବେ ଭାଗଶେଷ p(a) ମିଳିବ। ଯଦି ଆମେ ଏହାକୁ ଆମ ଉଦାହରଣ ସହିତ ତୁଳନା କରିବା
तेबे जानी परिबा जे एक घाती पॉलिनोमियल x माइनस माइनस 1 जहाँ द्वारा पॉलिनोमियल p of x इज इक्वल टू 3x स्क्वायर माइनस 5x माइनस 7 को विभाजन करा जाय छे एवं भागशेष मिली छी p of माइनस 1 इज इक्वल टू 0 यदि भागशेष 0 मिलू छी तेबे p of a हेबो 0 p of a इज इक्वल टू 0 एवं एही परिस्थिति रे a को पॉलिनोमियल रो 0 कहा जाए चलो एहार मध्य एक उदाहरण देखि नबा पॉलिनोमियल x स्क्वायर माइनस 3x प्लस 2 को x माइनस 2 द्वारा विभाजन कले भागशेष मिले 0 एवं भाजक को 0 सहित समान कले मिले x माइनस 2 एठारे p ऑफ 2 रो मूल्य हेउची 0 अर्थात दुई पॉलिनोमियल रो 0 अटे पिला माने एठारे एही अध्याय को समाप्त करूचू आमे एही अध्याय रे पॉलिनोमियल रा विभाजन एवं भागशेष उपपाद्य सिखिले पूर्णी देखाबा असंता अध्याय रे जेउठारे एही अध्याय सहित जोडित किछि प्रश्न रा समाधान करिबा धन्यवाद।